ହୋଇପାରେ ନିଷ୍ଠୁର। ନିଜ ଗୋଷ୍ଠୀଙ୍କ କଥାରେ ମା ବି ନିଜ ଜନ୍ମିତ ଛୁଆକୁ କରିପାରେ ପର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାଇକଭୂମି ଜଙ୍ଗଲରେ। ରଣପୁର ରେଞ୍ଜ ପାଇକଭୂମି ଜଙ୍ଗଲରେ 17 ଟିକିଆ ହାତୀପଲଙ୍କ ସହ ଛୁଆ ହାତୀ ଘୁରି ବୁଲୁଥିଲା। ଏହି ସମୟରେ ହାତୀପଲ ଯାଉଥିବା ସମୟରେ ଏକ କୂଅ ନିକଟରେ ଛୁଆ ହାତୀ ପାଣି ପିଇବାକୁ ଯାଇ କୂଅରେ ଖସି ପଡ଼ିଥିଲା। ହାତୀପଲକୁ ଡ୍ରୋନ୍ ସହାୟତାରେ ମନିଟରିଂ କରୁଥିବା ରେଞ୍ଜ ଅଫିସର ସିଧୁ ସିଂ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତୁରନ୍ତ ଆରମ୍ଭ ହୋଇଥିଲା ଗଜ ଉଦ୍ଧାର ଅପରେସନ। କୂଅରେ ପାଣି ଭର୍ତ୍ତି କରାଯିବା ସହ ଜେସିବି ସହାୟତାରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ରଣପୁର ବନ ବିଭାଗ। ଉଦ୍ଧାର ହୋଇଥିବା ହାତୀ ଛୁଆ 1 ମାସର ହୋଇଥିବା ଯୋଗୁଁ ବନ କର୍ମଚାରୀମାନେ ଏକ୍ସପର୍ଟଙ୍କ ସହାୟତାରେ ହାତୀ ଛୁଆକୁ ହାତୀପଲ ସହ ଛାଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇ ଦୁଇ ଥର ଉଦ୍ୟମ କରିବା ପରେ ମଧ୍ୟ ହାତୀପଲଙ୍କ ଚାପରେ ଛୁଆ ହାତୀକୁ ମା ହାତୀ ଗ୍ରହଣ କରିନଥିଲା। ଏପଟେ ହାତୀ ଛୁଆର ଜୀବନ ପ୍ରତି ବିପଦ ଥିବା ଜାଣିବା ପରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଗାଡ଼ିରେ ଚନ୍ଦକା ଜଙ୍ଗଲର ଗୋଡ଼ିବାରିରେ ନେଇ ଛାଡ଼ି ଦିଆଯାଇଥିବା ଘଟଣା ଜଣାପଡ଼ିଛି। ହାତୀ ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରଣପୁର ରେଞ୍ଜ ଅଫିସର ସିଧୁ ସିଂ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।